ତାଙ୍କର ମୋ 30 ହଁ ସେପଟେ ତ କହିଲି ତ ମନେ ଆଉ ମାନୁନ ମୋ ଦେଲେ ବଢିଆ ହେଇଛି ବୁଟ ମଟର ବାଦାମ ଆଉ ପିଆଜ ଧନିଆ ପତ୍ର ଚାଟ ମସଲା ଯାହା ଯାହା ସିଝାଇଛି ସବୁ ପଡି ଯାଇଛି ଆଉ ଦିଆ ହେଲା ନେମ୍ବୁ ବଢିଆ ଟେଷ୍ଟି। ତୁ ତାକୁ ଧରେ ମୁଁ ଯେମିତି ଧରୁଥିଲି ଚାଉନି ବେଳା କହିଲେ ଗେଲୁ ଛାଡି ଦେଇ ପଳାଇଲେ हाँ दीदी चल मु खसबिनी तू बाड़ी ने ये मजा ना भाई एटा मजा नहीं मु पड़ी मोर हाँ बा